गुड मॉर्निंग, वेलकम टू ओडिशा रेलवे स्टडी पॉइंट। आज हूँ 11 जून। 11 जून कौन इम्पोर्टेंट करंट अफेयर अच्छे आम देखा, से पूर्व समस्त रिक्वेस्ट करी निज घर रुहतु सुरक्षित रुहतु। ठीक अच्छे, क्वेश्चन ऑफ द डे थी कलपाई कौन जे रिसेंटली टाइटन इज ड्रिफ्टिंग अवे फास्टर दैन प्रीवियसली एक्सपेक्टेड। टाइटन इज द मून ऑफ सैटर्न। क्वेश्चन हूँ जे सैटर्न हूँ कौन टाइटन न मून हो ना नहीं टाइट मैंने सॉरी टाइटन हूँ सैटर्न न मून हो ना नहीं। सैटर्न रो शनि ग्रह रो उपग्रह हूँ कौन टाइटन। सी बर्तन तार जो ता कक्षपथ जो बुलूला बर्तन मानने साइंटिस्ट नासार साइंटिस्ट आउ नासार साइंटिस्ट मैंने कौन घोषणा करे बर्तन टाइटन कौन कर सैटर्न ग्रह ठारु शनि ग्रह ठारु टिके दूरे जाऊ कक्षपथ रु टिके दूरे जाऊ घोषणा करछन्ति। ठीक अच्छे ठीक अच्छे, आम टिके सैटर्न विषय जानवा। आम जानचे सैटर्नटा हूँ कौन ना आगुरी कौन होता ना जुपिटर सब बड़ ग्रह आम जानचे जुपिटर सब अधिक मून थी के 79 किंतु यही वर्ष दि वर्ष भितर कौन है ना सैटर्न सब अधिक उपग्रह मिली मून मिली केते ना 82। तेणु जदि परीक्षा पड़ा हाईएस्ट उपग्रह बा हाईएस्ट मून के ग्रह अच्छी ना सैटर्न। ठीक अच्छे, आउ एटा होची सेकंड लार्जेस्ट जुपिटर होची फर्स्ट देन सेकंड लार्जेस्ट होची के सैटर्न देन एथिरे आउ कौन होची ए जो बलयटा सबुठ अधिक बड़ बलय अच्छी कौटी ना सैटर्न अच्छे। ठीक अच्छे, आउ गोटे कथा प्रथम कथा होची जे जो प्रथम तो ग्रह मानक भितर बड़ है सब कौन जुपिटर देन है सैटर्न। उपग्रह मानक भितर जो बड़ क्वेश्चन आस मैंने मून मानक भितर सब बड़ है प्रथम तो हम ज्ञानमाड़ा जोटा कि जुपिटर। ठीक अच्छे, जोटा कि जुपिटर हूँ ज्ञानमाड़ा जोटा कि सब बड़ तापर किए आसो ना सैटर्न आसीज तापर किए आसीज सैटर्न आसीज जी कि सेकेंड जी कि कहार ना सॉरी सॉरी क्षमा चाहिए सैटर्न नहीं सैटर्नटा हूँ ग्रह तापर आस टाइटन आसीज। ठीक अच्छे, फास्ट फास्ट जी कि सब बड़ किए जुपिटर रखिए ज्ञानमाड़ा जोटा कि सब बड़ उपग्रह सेकेंड उपग्रह सेकेंड लार्जेस्ट जी आसला कौन हम ना टाइटन। ठीक अच्छे, टाइटनटा हूँ कहार ना सैटर्न रोचे ना सैटर्न गोटे सब बड़ उपग्रह। ठीक अच्छे, जदि टाइटनटा के बड़ भावुच टाइटनटा गोटे उपग्रह किंतु से मर्कुरी ठू बड़। ठीक अच्छे, एमती कि मर्कुरी जो बुध अच्छे बुध ठू भी बड़। ठीक अच्छे, मर्कुरी ठू बड़ ओके। ठीक अच्छे, नेक्स्ट क्वेश्चन जीवा आज प्रथम क्वेश्चन कौन हूँ वर्ल्ड एक्रेडिटेशन डे इज ऑब्जर्व्ड एवरी ईयर ऑन ना वर्ल्ड एक्रेडिटेशन डे प्रति वर्ष केबे पालन करा जाए 9 जून को पालन करा जाए। एक्रेडिटेशन माने कौन जो ट्रेड हुए ट्रेड इकोनॉमी जो रिलेशनशिप देश देश मध्यम हुए ताको ऑब्जर्व करने ताको सुचारू रूप पालन करने वर्ल्ड एक्रेडिटेशन डे पालन करा जाए प्रति वर्ष केबे 9 जून को। ठीक अच्छे, यार थीम कौन थी 2020 एक्रेडिटेशन इम्प्रूविंग फूड सेफ्टी एटा मन रख थीम 2020 थीम थी एक्रेडिटेशन इम्प्रूविंग फूड सेफ्टी एटा कौन करा जाए ना ट्रेड आउ इकोनॉमी को बढ़ावा देवाई ये डे पालन करा जाए वर्ल्ड एक्रेडिटेशन डे प्रति वर्ष 9 जून रे पालन करा जाए। काठमांडू विल बी यूज फेसबुक टू काउंटर मिस इनफर्मेशन द काठमांडू इज द ऑफिशियल नेम ऑफ द आर्म फोर्स ऑफ म्यांमार। ता माने कौन ना काठमांडू हूँ म्यांमार रो गोटे आर्मड फोर्स है ता ना हूँ काठमांडू एटा सरीगला एटा हूँ क्वेश्चन से कह काठमांडू कौन जो अच्छी म्यांमार रो आर्मड फोर्स अफिसर मैंने अच्छा से कौन कहना फेसबुक को यूज करेंगे लोक मान जगरूकता फैलवाई कौन पाई जो मिस इनफर्मेशन जमी क्या किसी न मिलू से फेसबुक को यूज करेंगे। ठीक है, फेसबुक मध्यम से सठिक इनफर्मेशन सब लोक मान पाखे पहुँचे किए ना म्यांमार जो आर्म फोर्स अच्छा ना हूँ काठमांडू से सठिक इनफर्मेशन पठेबे चारे प्रचार करेंगे। ठीक अच्छे, म्यांमार विषय जानवा कैपिटल आम जानचे नेफ्यूडाउ प्रेसीडेट हूँ विन मिंट आउ करेन्सी कायट आम जानचे कायत सॉरी करेन्सी हूँ कायत आम जानचे। ठीक अच्छे, नेक्स्ट क्वेश्चन देखा
ଡିଫେନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ଟେକ୍ନୋଲୋଜି ପୁନେ। ପ୍ରଥମତଃ ଡିଫେନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ଟେକ୍ନୋଲୋଜି କେଉଁଠି ଅଛି? ପୁନେରେ ଅଛି। ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଗଲା। ହ୍ୟାଜ୍ ଡେଭଲପ୍ ନାନୋ ଟେକ୍ନୋଲୋଜି ବେଷ୍ଟ ଡିସ୍ ଇନଫେକ୍ଟାଣ୍ଟ, ଠିକ୍ ଅଛି, ଡିସ୍ ଇନଫେକ୍ଟାଣ୍ଟ ସ୍ପ୍ରେ ଟୁ କମ୍ବାଟ୍ COVID-19 ନେମ୍ଡ ଆଜ୍। ମାନେ ସେ କହୁଛି କ'ଣ ନା, ଏଇ ଯେଉଁ ପୁନେରେ ଯେଉଁ ଡିଫେନ୍ସ ଇନଷ୍ଟିଚ୍ୟୁଟ୍ ଆଣ୍ଡ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଇନଷ୍ଟିଚ୍ୟୁଟ୍ ଅଛି, ସେ କ'ଣ କରିଛି, ଗୋଟେ ଡିସ୍ ଇନଫେକ୍ଟାଣ୍ଟ କ'ଣ କରିଛି, ତିଆରି କରିଛି, ସ୍ପ୍ରେ ତିଆରି କରିଛି, ଯାହାଦ୍ୱାରା କି COVID-19 ପାଇଁ ଯାହା ବି ଇନଫେକ୍ସନ୍ ହେଉଛି ତାକୁ କ'ଣ କରିବ ନା, ଡିସ୍ ଇନଫେକ୍ଟାଣ୍ଟ କରିବ। ମାନେ ତା ନାଁ କ'ଣ ଦେଇଛି, ସେ ସ୍ପ୍ରେ ନାଁ ଦିଆଯାଇଛି ଅନନ୍ୟା, ଠିକ୍ ଅଛି। ଯେଉଁ ଡିଫେନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଯେଉଁଟାକି ପୁନେରେ ଅଛି, ସିଏ ଗୋଟେ ଡିସ୍ ଇନଫେକ୍ଟାଣ୍ଟ ତିଆରି କରିଛି, ତା ନାଁ ଦେଇଛି ଅନନ୍ୟା, ଯାହାଦ୍ୱାରା କି ବିଭିନ୍ନ ମାନେ କ'ଣ ଲେଖିଛି, ଅଲ୍ ଟାଇପ୍ ଅଫ୍ ସର୍ଫେସ୍, ଯେକୌଣସି ସର୍ଫେସ୍ ଉପରେ ଏଇଟା ଯଦି ସ୍ପ୍ରେ କରାଯିବ ସେ ତାକୁ ଡିସ୍ ଇନଫେକ୍ଟ କରିଦେବ, ମାନେ ନାହିଁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୁଖ୍ୟମନ୍ତ୍ରୀ ସହରୀ ପଥ ବ୍ୟବସାୟୀ ଉତ୍ଥାନ ଯୋଜନା କ'ଣ କହିଛି? ମୁଖ୍ୟମନ୍ତ୍ରୀ ସହରୀ ପଥ ବ୍ୟବସାୟୀ ଉତ୍ଥାନ ଯୋଜନା କିଏ ଲଞ୍ଚ କରିଛନ୍ତି? ମଧ୍ୟପ୍ରଦେଶ, ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ସହରୀ ପଥ ବ୍ୟବସାୟୀ ଉତ୍ଥାନ ଯୋଜନା ମାନେ ଏଇ ଯୋଜନା ମାଧ୍ୟମରେ କ'ଣ ହେବ, ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ରହିଲେ, ଠିକ୍ ଅଛି, ରାସ୍ତାକଡ଼ ବେପାରୀ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଯୋଜନା ମଧ୍ୟପ୍ରଦେଶ ସରକାର କରିଛି। ମଧ୍ୟପ୍ରଦେଶ ଆମେ ଜାଣିଛେ ସିଏମ୍ ହେଉଛନ୍ତି କିଏ, ଶିବରାଜ ସିଂ ଚୌହାନ। ସେ କ'ଣ କରିଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର ମାନେ ଯେଉଁମାନେ ରହିଲେ ତାଙ୍କ ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ କରିଛି, ଯାହାଦ୍ୱାରା କି ତାଙ୍କ ପାଖ ତାଙ୍କୁ କ'ଣ କରାଯିବ ନା, 300 କୋଟି ଟଙ୍କାର ହେଲ୍ପ କରାଯିବ, ଠିକ୍ ଅଛି। ତାଙ୍କୁ ଡାଇରେକ୍ଟ ଟ୍ରାନ୍ସଫର୍ କରାଯିବ ତାଙ୍କ ଆକାଉଣ୍ଟକୁ 300 କୋଟି ଟଙ୍କାର, ଯେଉଁଟାକି ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ ତାଙ୍କ ରେଜିଷ୍ଟ୍ରେସନ୍ ପରେ। ସେ ଗୋଟେ ପୋର୍ଟାଲ୍, ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ତିଆରି କରିଛନ୍ତି, ଏଇ ୱେବସାଇଟ୍ ବି ଦିଆଯାଇଛି, ଏଇ ୱେବସାଇଟ୍ରେ ସେମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ ତାଙ୍କୁ ସହାୟତା ମିଳିବ। ମଧ୍ୟପ୍ରଦେଶ ବିଷୟରେ ଆମେ ଜାଣିବା, ଭୋପାଳ ହେଉଛି କ୍ୟାପିଟାଲ, ଡିଷ୍ଟ୍ରିକ୍ଟ ହେଉଛି 15, ଲାଲଜୀ ଟଣ୍ଡନ ହେଲେ ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ହେଲେ ଶିବରାଜ ସିଂ ଚୌହାନ, ବିଧାନସଭା 230, ରାଜ୍ୟସଭା 11, ଲୋକସଭା 29। ମଧ୍ୟପ୍ରଦେଶର ନ୍ୟାସନାଲ୍ ପାର୍କ ଆମେ ଜାଣିଛେ, ବାନ୍ଧବଗଡ଼, କାହ୍ନା, ସତପୁରା, ସଞ୍ଜୟ, ମାଧବ, ଏସବୁ ଆମେ ମନେ ରଖିବା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ପଞ୍ଚ ପେଞ୍ଚ ଏ ପାନ୍ନା ପେଞ୍ଚ ଡାଇନୋସର ଏସବୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ସବୁଠୁ ଅଧିକ ଯଦି ପରୀକ୍ଷା ପରେ ସବୁଠୁ ଅଧିକ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ସେ ମଧ୍ୟପ୍ରଦେଶରେ ଅଛି। ସବୁଠୁ ଅଧିକ ଟାଇଗର କେଉଁଠି ଅଛି, ମଧ୍ୟପ୍ରଦେଶରେ ଅଛି। ସେଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବ। ଆଉ ରିସେଣ୍ଟଲି ମଧ୍ୟପ୍ରଦେଶ ନ୍ୟୁଜ୍ରେ କ'ଣ ପାଇଁ ଥିଲା, ରିସେଣ୍ଟଲି କ'ଣ ଥିଲା, ଏଭ୍ରିବଡି ୱିଲ୍ ଗେଟ୍ ଏମ୍ପ୍ଲୟମେଣ୍ଟ, ଏଇଟା ମାନେ ଶିବରାଜ ସିଂ ତାଙ୍କର ଯେଉଁ ଚିଫ୍ ମିନିଷ୍ଟର ସିଏ ଘୋଷଣା କରିଥିଲେ, ଏଥିପାଇଁ ନ୍ୟୁଜ୍ରେ ଥିଲା। ଆଉ କ'ଣ କରିଥିଲା, ଚରଣ ପାଦୁକା ଯୋଜନା, ଯେଉଁଟାକି କ'ଣ କରିଥିଲେ ନା, ଯେଉଁ ମାଇଗ୍ରାଣ୍ଟ ଲେବର ମାନେ ଆସିଲେ ତାଙ୍କ ପାଇଁ ଯେଉଁ ଇଏ ସ୍କିମ୍ଟା ଲଞ୍ଚ କରିଥିଲେ, ସେଥିପାଇଁ ନ୍ୟୁଜ୍ରେ ଥିଲା। ଆଉ ପୁଣି କ'ଣ ହେଇଥିଲା ନା, ଏଫ୍ଆଇଆର୍ ଆପ୍କେ ଦ୍ୱାର ଯୋଜନା ବି ଲଞ୍ଚ କରିଥିଲେ, ସେଥିପାଇଁ ନ୍ୟୁଜ୍ରେ ଥିଲା, ଠିକ୍ ଅଛି। ଏମିତି ବହୁତ କିଛି ପାଇଁ ମଧ୍ୟପ୍ରଦେଶ କ'ଣ ନ୍ୟୁଜ୍ରେ ଥିଲା, ଆମେ ଏହାକୁ ମନେ ରଖିପାରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, 1950 କୋଟି ଟଙ୍କାର ଲୋନ୍ COVID-19କୁ ମାନେ ଟ୍ୟାକ୍ଲିଂ କରିବା ପାଇଁ ୱାର୍ଲଡ ବ୍ୟାଙ୍କ କାହାକୁ ଦେଇଛି ନା, ୱେଷ୍ଟ ବେଙ୍ଗଲକୁ ଦେଇଛି, ଠିକ୍ ଅଛି। ୱେଷ୍ଟ ବେଙ୍ଗଲକୁ 1950 କୋଟି ଟଙ୍କାର ଲୋନ୍ ୱେଷ୍ଟ ବେଙ୍ଗଲକୁ କିଏ ଦେଇଛି ନା, ୱାର୍ଲଡ ବ୍ୟାଙ୍କ, କ'ଣ ପାଇଁ ନା, COVID-19 ଏଗ୍ନେଷ୍ଟରେ ଲଢ଼େଇ କରିବା ପାଇଁ। ଆମେ ଜାଣିଛେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ଏକ ତ ଆମ୍ଫାନ, ତାପରେ ପୁଣି ଆମ୍ଫାନ ବାତ୍ୟା ପାଇଁ, ଦେନ୍ ପୁଣି COVID-19 ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପାଖାପାଖି 1100 କୋଟି ଟଙ୍କା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ୟୁଜ୍ କରାଯିବ, ଆଉ 850 ଟଙ୍କା ନର୍ମାଲ ସୋସିଆଲ ୱେଲଫେୟାର ସ୍କିମ୍ରେ ୟୁଜ୍ କରାଯିବ। ଆଉ ବେସିକ୍ ଆମେ ୱେଷ୍ଟବେଙ୍ଗଲ ବିଷୟରେ ଜାଣିବା, ଜାଣିଛେ କାଲକାଟା ହେଉଛି କ'ଣ କ୍ୟାପିଟାଲ, ଡିଷ୍ଟ୍ରିକ୍ଟ ହେଉଛି 23, ଗଭର୍ଣ୍ଣର ହେଉଛି ଜଗଦୀପ ଧନକର, ଚିଫ୍ ମିନିଷ୍ଟର ଆମେ ଜାଣିଛେ ମମତା ବାନାର୍ଜୀ, 295 ହେଉଛି ବିଧାନସଭା, ଲୋକସଭା ହେଉଛି 42, ରାଜ୍ୟସଭା ହେଉଛି 16, ଠିକ୍ ଅଛି। ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଆମେ ମନେ ରଖିବା, କ'ଣ ଇମ୍ପୋର୍ଟାଣ୍ଟ, ନ୍ୟାସନାଲ୍ ପାର୍କ ଅଛି, ବକ୍ସା ଅଛି, ଏହାକୁ ମନେ ରଖିବା, ବର୍ଷା ଅଛି, ସୁନ୍ଦରବନ ଅଛି, ନେହରୁଲି ଭ୍ୟାଲି ଅଛି, ଏହାକୁ ଆମେ ମନେ ରଖିପାରିବା। ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଥିଲା, ରିସେଣ୍ଟଲି ନ୍ୟୁଜ୍ ଥିଲା ସାଇକ୍ଲୋନ୍ ଆମ୍ଫାନ ପାଇଁ ବି ନ୍ୟୁଜ୍ରେ ଥିଲା, ମାନେ ବହୁତ କ୍ଷୟକ୍ଷତି ହେଇଥିଲା। ଯେଉଁ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ବଟାନିକାଲ ଗାର୍ଡେନ୍ ଥିଲା, ସେଥିରେ ବହୁତ ମାନେ ବହୁତ ଓଲ୍ଡେଷ୍ଟ ଯେଉଁ ଟ୍ରି ଥିଲା, ସେ ଓଲ୍ଡେଷ୍ଟ ଟ୍ରି ବି ତା'ର କ୍ଷତି ହେଇଛି। ଆଉ କ'ଣ ଅଛି ନା, ଏଆଇ ବି କ'ଣ କରିଛି, $145 ମିଲିୟନ୍ ହେଲ୍ପ ମାନେ ଲୋନ୍ ଦେଇଥିଲା କାହାକୁ ନା, ଦାମୋଦର ଭ୍ୟାଲି ଏରିଆକୁ କ'ଣ କରିବା ପାଇଁ, ୱେଷ୍ଟ ବେଙ୍ଗଲର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଇରିଗେସନ୍ କରିବା ପାଇଁ ୱେଷ୍ଟ ବେଙ୍ଗଲକୁ ଲୋନ୍ ଦେଇଥିଲା। ଆଉ ପୁଣି କ'ଣ, ଯେଉଁ ରୟାଲ ବେଙ୍ଗଲ ଟାଇଗର ଅଛନ୍ତି ସୁନ୍ଦରବନରେ, ତା'ର ସଂଖ୍ୟା 96କୁ ରାଇଜ୍ ହେଇଛି ବୋଲି ଘୋଷଣା ଆସିଥିଲା, ଯେଉଁଟାକି ସେଥିପାଇଁ ନ୍ୟୁଜ୍ରେ ଥିଲା।
ଆଉ ଯୋଉଟା 2017-18 ଯେତେବେଳେ ଗଣା ଯାଇଥିଲା ସେତେବେଳେ 87 ଥିଲା, ଯୋଉଟାକି ବଢ଼ିକି 96 ହେଇଛି। ଏଥିପାଇଁ ନ୍ୟୁଜରେ ଥିଲା, ଗୋଟେ ଏକ୍ଜିଟ୍ ଆପ୍ ପାଇଁ ବି କ'ଣ ଥିଲା, ୱେଷ୍ଟ ବେଙ୍ଗଲ ନ୍ୟୁଜରେ ଥିଲା, ଏଥିପାଇଁ ଆମେ ମନେ ରଖିବା। ସିବିଆଇସି ସେଣ୍ଟ୍ରାଲ ବୋର୍ଡ ଅଫ୍ ଇନଡାଇରେକ୍ଟ ଟ୍ୟାକ୍ସ ଆଣ୍ଡ କଷ୍ଟମର ବର୍ତ୍ତମାନ ଗୋଟେ କ'ଣ କରିଛନ୍ତି, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି ତୁରନ୍ତ କଷ୍ଟମ। ସେ ପ୍ରୋଗ୍ରାମ ନାଁ ହେଉଛି ତୁରନ୍ତ କଷ୍ଟମ ଆଟ୍ ବେଙ୍ଗାଲୁରୁ ଆଣ୍ଡ ଚେନ୍ନାଇ, ମାନେ ବେଙ୍ଗାଲୁରୁ ଚେନ୍ନାଇରେ ତୁରନ୍ତ କଷ୍ଟମ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛନ୍ତି। ବର୍ତ୍ତମାନ ସେ କ୍ୱେଶ୍ଚିନ୍ କହୁଛି ଯେ ଯେ ବର୍ତ୍ତମାନ କାହାକୁ ସିବିଆଇସି ବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଇନଡାଇରେକ୍ଟ ଟ୍ୟାକ୍ସ ଆଣ୍ଡ କଷ୍ଟମର ଚେୟାରପର୍ସନ ଭାବରେ ଘୋଷଣା ମାନେ ଆପଏଣ୍ଟ କରାଯାଇଛି, ଏମ୍ ଅଜିତ କୁମାର, ଠିକ୍ ଅଛି। ଏମ୍ ଅଜିତ କୁମାର ବର୍ତ୍ତମାନ ସିବିଆଇସିର ଚେୟାରପର୍ସନ, ଠିକ୍ ଅଛି। ଏଥିରେ କ'ଣ କରାଯିବ ନା, ଯେଉଁ କଷ୍ଟମ ମାନେ କ'ଣ, ଯେଉଁ କଷ୍ଟମ ଡ୍ୟୁଟି ଲାଗେ, ଯେକୌଣସି ଗୋଟେ ଟ୍ରେଡିଂ କରାଯିବ ଦେଶ ରାଜ୍ୟ ରାଜ୍ୟ ମଧ୍ୟରେ ହଉ ଦେଶ ଦେଶ ମଧ୍ୟରୁ, ଯେଉଁ କଷ୍ଟମ ଡ୍ୟୁଟି ଲାଗେ ସେଇଟା କଥା କହିଛି। ବର୍ତ୍ତମାନ ସେଇଟା ପେପରଲେସ୍ ହେବ, ଫେସଲେସ୍ ହେବ, ଆଉ କଣ୍ଟାକ୍ଟଲେସ୍ ହେବ ସେ ଟ୍ରେଡିଂଟା। ଏଇ ଯେଉଁ ତୁରନ୍ତ କଷ୍ଟମ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ସେଥିରେ ଏଇଟା କରାଯିବ, ଠିକ୍ ଅଛି। ରିସେଣ୍ଟଲି ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ହାଜ୍ ବଟ୍ 1.16 ସେୟାର୍ସ ଇନ୍ ଜିଓ ପ୍ଲାଟଫର୍ମ। ଆମେ ଜାଣିଛେ ଜିଓ ବର୍ତ୍ତମାନ ତାର ପାଖାପାଖି ଯେମିତିକି ଫେସବୁକ୍ ହଉ, ଏମିତି ବହୁତ ଲୋକ ମାନେ ବହୁତ ତାର ଯେଉଁ ସେୟାରକୁ କ'ଣ କରିଛି ନା, ସେୟାରକୁ ସେଲ୍ କରିଛି, ହଁ ନାଇଁ ସେ କେତେ ଏବେ ବର୍ତ୍ତମାନ ରିସେଣ୍ଟଲି ଆବୁଧାବି ଇନଭେଷ୍ଟମେଣ୍ଟ କେତେ ସେ ତା ଜିଓର ସେୟାର କିଣିଛି ନା, 1.16%, ପାଖାପାଖି ଗୋଟିଏ ଲକ୍ଷ କୋଟି ଟଙ୍କାର ସେୟାର ପାଖାପାଖି 21.06 ତାର ଯେଉଁ ସେୟାରଟା ଜିଓ କ'ଣ କରିଛି ନା ସେଲ୍ କରିଛି, ଠିକ୍ ଅଛି। ଆମେ ଜାଣିଛେ ଫେସବୁକ୍ ସବୁଠୁ ଅଧିକ 43,574 କୋଟି ଟଙ୍କାର ସେୟାର ନେଇଥିଲା, ଏମିତି ସଲ୍ଟ ସିଲଭର ଲେକ୍, ଏମିତି ଭିସ୍ତା ଇକ୍ୱିଟି, KKR, ଏମିତି ଆଇଡ଼ିଆ ଗ୍ରୁପ, ଏମିତି ସମସ୍ତେ ପାଖାପାଖି ଗୋଟିଏ ଲକ୍ଷ କୋଟି ଟଙ୍କାର ସେୟାର ଜିଓଠୁ ସମସ୍ତେ ନେଇଛନ୍ତି, ହଉ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ଗୋମିତି ମାରିମୁଥା ଗେଟ୍ 4 ଇୟର୍ ଡୋପିଂ ବ୍ୟାନ୍ ସି ଇଜ୍ ଆସୋସିଏଟେଡ୍ ୱିଥ୍। ଗୋମିତି ମାରିମୁଥା ସିଏ ହେଉଛନ୍ତି ଆସୋସିଏଟେଡ୍ କାହା ସହିତ ନା, ଆଥଲେଟିକ୍ ସହିତ। ତାଙ୍କୁ କ'ଣ କରାଯାଇଛି, 4 ବର୍ଷ ବ୍ୟାନ୍ କରାଯାଇଛି, କ'ଣ ପାଇଁ ନା ଡୋପିଂରେ ସେମାନେ ତାଙ୍କୁ ପଜିଟିଭ୍ ମିଳିଥିବାରୁ 4 ବର୍ଷ ତାଙ୍କୁ କ'ଣ କରାଯାଇଛି, ବ୍ୟାନ୍ କରାଯାଇଛି। ସିଏ ରିସେଣ୍ଟଲି 2019ରେ ଯେଉଁ ଏସିଆନ୍ ଚାମ୍ପିଅନସିପ୍ ହେଇଥିଲା ସେଥିରେ ଗୋଲ୍ଡ ମେଡାଲ୍ ପାଇଥିଲେ, ଯେଉଁଟାକି ଦୋହା କତରରେ ହେଇଥିଲା, ଠିକ୍ ଅଛି। ଯେଉଁଟା ଦୋହା କତରରେ ହେଇଥିଲା ଏସିଆନ୍ ଚାମ୍ପିଅନସିପ୍ 2019ରେ, ସେଥିରେ ସେ ଗୋଲ୍ଡ ମେଡାଲ୍ ପାଇଥିଲେ, ସେଇଟାକୁ ତାଙ୍କୁ ସେ ଅଲରେଡ଼ି ଗୋଲ୍ଡ ମେଡାଲ୍ ତାଙ୍କ ପାଖରୁ ବର୍ତ୍ତମାନ ନେଇଯିବ, କାହିଁକି ନା ସେ ଯେହେତୁ ଡୋପିଂରେ ପଜିଟିଭ୍ ପାଇଛନ୍ତି, ତାଙ୍କୁ କ'ଣ କହିଛ ନା ଗୋଲ୍ଡ ମେଡାଲ୍ଟା ତାଙ୍କ ପାଖରୁ ନେଇ ନିଆଯିବ, ଠିକ୍ ଅଛି। ସେ ହେଉଛନ୍ତି କେଉଁ ଖେଳ ସହିତ ସମ୍ପର୍କ ନା, ଆଥଲେଟିକ୍, ସେ ଜଣେ ଆଥଲେଟିକ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ହୁ ଅଫ୍ ଦ ଫଲୋଇଂ ଇଣ୍ଡିଆନ୍ ୱେଟ୍ ଲିଫ୍ଟର ହାଜ୍ ବିନ୍ କ୍ଲିୟର୍ ଡୋପିଂ ଚାର୍ଜ ବାଇ ଇଣ୍ଟରନ୍ୟାସନାଲ୍ ୱେଟ୍ ଲିଫ୍ଟିଂ ଫେଡେରେସନ୍। ଇଣ୍ଟରନ୍ୟାସନାଲ୍ ୱେଟ୍ ଲିଫ୍ଟିଂ ଫେଡେରେସନ୍ ଦ୍ୱାରା ବର୍ତ୍ତମାନ ଯେଉଁ ତାଙ୍କୁ ଡୋପିଂ ଚାର୍ଜ ଲାଗିଥିଲା ସେଇଟା କ୍ୟାନସଲ୍ କରିଦିଆଯାଇଛି, କାହିଁକିନା ସେ ତାଙ୍କ ଯେଉଁ ଟେଷ୍ଟ ରିପୋର୍ଟ ଆସିଲା, ସେକେଣ୍ଡ ଟେଷ୍ଟ ରିପୋର୍ଟ, ସେଥିରେ ସେ ନେଗେଟିଭ୍ ପାଇଲେ, ସେଣୁ ତାଙ୍କୁ ସେ ଯେଉଁ ଡୋପିଂ ଚାର୍ଜ ଲାଗିଥିଲା ତାଙ୍କୁ କାଢ଼ି ଦିଆଯାଇଛି। ତାଙ୍କ ନାଁ ହେଉଛି ସଞ୍ଜିତା ଚାନୁ। ସଞ୍ଜିତା ଚାନୁ ଆମେ ଜାଣିଛେ ୱେଟ୍ ଲିଫ୍ଟିଂ ସହିତ ସମ୍ପର୍କିତ, ତାଙ୍କୁ କ'ଣ କରାଯାଇଛି ନା ତାଙ୍କୁ ଯେଉଁ ଚାର୍ଜ ଲାଗିଥିଲା ଡୋପିଂ ଚାର୍ଜ ତାକୁ କାଢ଼ି ଦିଆଯାଇଛି। ଏଇଟା କାହା ଦ୍ୱାରା କରାଯାଇଛି ନା, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି କ'ଣ କରିଛନ୍ତି, ତାଙ୍କୁ ରେକମେଣ୍ଡ କରିଛନ୍ତି ଯେ ଯେହେତୁ ତାଙ୍କର ଯେଉଁ ସାମ୍ପଲଟା ନେଗେଟିଭ୍ ମିଳିଛି, ତେଣୁ ତାଙ୍କୁ କ'ଣ କରାଯିବ, ଯେ ଡୋପିଂ ଚାର୍ଜ ହଟେଇଦେବ। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି, ମନେ ରଖିବା ମଣ୍ଟ୍ରିଆଲ, ମଣ୍ଟ୍ରିଆଲ କାନାଡ଼ା, ଠିକ୍ ଅଛି। ଆର ହେଡ଼କ୍ୱାର୍ଟର ହେଉଛି ମଣ୍ଟ୍ରିଆଲ କାନାଡ଼ାରେ ଅଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତାର ଯଦି ପ୍ରେସିଡେଣ୍ଟ କିଏ ଯଦି ପରୀକ୍ଷାରେ ପଡ଼ିଲା, ପ୍ରେସିଡେଣ୍ଟ କିଏ ଯଦି ପରୀକ୍ଷାରେ ପଡ଼ିଲା ହେଉଛି କିଏ ନା, ୱି ଟୋଲ୍ଡ ବାଙ୍କା, ୱି ଟୋଲ୍ଡ ବାଙ୍କା, ଠିକ୍। ଆର ହେଡ଼ ହେଉଛନ୍ତି ବା ପ୍ରେସିଡେଣ୍ଟ ହେଉଛନ୍ତି 2019ରେ ସେ ବନିଥିଲେ କିଏ ନା, ୱି ଟୋଲ୍ଡ ବାଙ୍କା, ଠିକ୍ ଅଛି। ଆଉ ହେଡ଼କ୍ୱାର୍ଟର ହେଉଛି ମଣ୍ଟ୍ରିଆଲ କାନାଡ଼ା, ହେଉଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ନର୍ଥ କୋରିଆ ହାଜ୍ ଡିସାଇଡେଡ୍ ଟୁ କଟ୍ ଅଫ୍ ହଟ୍ଲାଇନ୍ ୱିଥ୍, ହଁ ହଟ୍ଲାଇନ୍ସ ୱିଥ୍, ମାନେ ନର୍ଥ କୋରିଆ ଆମେ ଜାଣିଛେ ଯେମିତି ଇଣ୍ଡିଆ ପାକିସ୍ତାନ, ସେମିତି ଆମ ଏତେ ବି ନାହିଁ, ବଟ୍ ନର୍ଥ କୋରିଆ ଆଉ ସାଉଥ୍ କୋରିଆ ଭିତରେ ମାନେ ଆକାଶ ପାତାଳ ଫରକ, ମାନେ କହିବାକୁ ଗଲେ ଆକାଶ ପାତାଳ ଫରକ, ସେ ଭୁଲ ହେବନି, ମାନେ
ବର୍ତ୍ତମାନ ନର୍ଥ କୋରିଆରେ କୌଣସି ଇଣ୍ଟରନେଟ୍ ସେବା ବି ନାହିଁ, ମାନେ ବହୁତ ସମୟ ହେଲାଣି ଇଣ୍ଟରନେଟ୍ ସେବା ଟୋଟାଲ ତାଙ୍କର ହାୟର ଅଫିସର ମାନେ ହିଁ ୟୁଜ୍ କରିପାରୁଛନ୍ତି, ଆଉ କୌଣସି ମାନେ ୱିଦାଉଟ୍ ଇଣ୍ଟରନେଟ୍ ଟୋଟାଲ ଦେଶର ସମସ୍ତ ଲୋକ ବଞ୍ଚୁଛନ୍ତି, ଚିନ୍ତା କର ଏଇଟା ବହୁତ କେତେ ଖରାପ କଥା। ଯାହା ବି ହଉ, ନର୍ଥ କୋରିଆ କ'ଣ କରିଛି, ସାଉଥ୍ କୋରିଆ ସହିତ କୌଣସି ବି ଆଉ ସମ୍ପର୍କ ରଖିବ ନାହିଁ ବୋଲି ଘୋଷଣା କରିଦେଇଛି। ଠିକ ଅଛି, ସାଉଥ୍ କୋରିଆ ହେବାର ଆନ୍ସର। ସାଉଥ୍ କୋରିଆ ଆମେ ଜାଣିଛେ କ୍ୟାପିଟାଲ ହେଉଛି ସିଓଲ, ପ୍ରେସିଡେଣ୍ଟ ହେଉଛନ୍ତି ମୁନ୍, ଆଉ କରେନ୍ସି ହେଉଛି ଓନ୍, କୋରିଆନ ରିପବ୍ଲିକ ଓନ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, କହୁଛି କେଉଁ ଦୁଇଟି କଣ୍ଟ୍ରି ଡେଲିମେଟିଂ ମାରିଟାଇମ୍ ଜୋନ୍ ପାଇଁ କ'ଣ କରିଛନ୍ତି, ସେନା ସାଇନ୍ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ନା ଗ୍ରୀସ୍ ଆଉ ଇଟାଲୀ। ଠିକ ଅଛି, ଯେଉଁ ବର୍ଡ଼ର ଅଛି, ଯେଉଁ ମାରିଟାଇମ୍ରେ ଯେଉଁ ବର୍ଡ଼ର ଅଛି ତାକୁ ନେଇ କ'ଣ କରିଛନ୍ତି, ଚୁକ୍ତି ସ୍ୱାକ୍ଷର କରିଛନ୍ତି କି ଗ୍ରୀସ୍ ଆଉ ଇଟାଲୀ। ଆମେ ଜାଣିଛେ ଇଟାଲୀ ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି ଆମେ ସମସ୍ତେ ଜାଣିଛେ, ଯାହା ହଉ ଗୋଟେ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ଯେ ମାରିନା ଟ୍ରେଞ୍ଚ ଅଛି କେଉଁଠି, ପାସିଫିକ୍ ଓସେନ୍ ଅଛି ହଁ ନା ନାହିଁ, ପାସିଫିକ୍ ଓସେନ୍। ଠିକ ଅଛି, ଯେଉଁ ପାସିଫିକ୍ ଓସେନ୍ ଅଛି ମାରିନା ଟ୍ରେଞ୍ଚ, ତାର ସବୁଠୁ ହାଏଷ୍ଟ ଡିପେଷ୍ଟ ପଏଣ୍ଟ ପର୍ଯ୍ୟନ୍ତ କେଉଁ ଦେଶ ଯାଇଛି, ନା 10,907 ମିଟର ପର୍ଯ୍ୟନ୍ତ କିଏ ଯାଇଛି, ନା ଚାଇନା ଯାଇଛି। ଚାଇନା କ'ଣ କରିଛି, ନା ଗୋଟେ ଅନମ୍ୟାଣ୍ଡ କ'ଣ କରିଛି, ନା ପଠେଇଛି, ଏମିତି ଗୋଟେ କ'ଣ ପଠେଇଛି ନା ଅନମ୍ୟାଣ୍ଡ, ତାକୁ କୁହନ୍ତି ସବ୍ ମର୍ସାଇଲ। ଠିକ ଅଛି, ସର୍ମିସେବୁଲ, ହଁ ସବ୍ ମର୍ସିବୁଲ ଏଇଟାକୁ କୁହନ୍ତି। ସେଇଟା କ'ଣ କରିଛି, ନା 10,907 ମିଟର ପର୍ଯ୍ୟନ୍ତ ଡିପେଷ୍ଟ ପଏଣ୍ଟକୁ ପଠେଇଛି, ଯାହାଦ୍ୱାରା କି ତାକୁ ରିସର୍ଚ୍ଚ କରିବା ପାଇଁ ମାରିନା ଟ୍ରେଞ୍ଚ ବିଷୟରେ ଚାଇନା ସେଣ୍ଡ କରିଛି। ଠିକ ଅଛି, ଚାଇନା ବିଷୟରେ ଆମେ ଜାଣିଛେ, କ୍ୟାପିଟାଲ ହେଉଛି ବେଞ୍ଜିଂ, ପ୍ରେସିଡେଣ୍ଟ ହେଲେ ଜି ଜିନପିଙ୍ଗ, ଆଉ ରେମିନବି ବା ୱାନ୍ ହେଉଛି କରେନ୍ସି, ଏଇଟା ଆମେ ଜାଣିଛେ। କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ ଦ ଡେ ହେଉଛି, ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଯେଉଁ ମାଇଗ୍ରାଣ୍ଟ ୱାର୍କରମାନଙ୍କୁ ନିଜ ନେଟିଭ୍ ପ୍ଲେସ୍କୁ ଫେରାଇ ଆଣିବା ପାଇଁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରିକୁ କେତେ ସମୟ ଦେଇଛି, ନା 15 ଦିନର ସମୟ ଦେଇଛି। ଏ ବିଷୟରେ ଆମେ କ'ଣ କରିବା, ନା କାଲି ପଢ଼ିବା। ଶେଷରେ ସେ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥୀମାନଙ୍କ ସହିତ ସେୟାର କରନ୍ତୁ। ଥ୍ୟାଙ୍କ ୟୁ, ହାଭ୍ ଏ ଗୁଡ୍ ଡେ।